ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ଆଲୋଚନା କରିବା ଘୋର ବିପଦ ଏବଂ ବିଷମ ପରିସ୍ଥିତିରେ କେଉଁ ମନ୍ତ୍ରକୁ ଜପ କଲେ ଆମକୁ ସଙ୍ଗେ ସଙ୍ଗେ ଏଥିରୁ ମୁକ୍ତି ପାଇଥାଉ ସେ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି, ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର୍ କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମଣିଷ ତା ଜୀବନକାଳ ମଧ୍ୟରେ ସମୟ ସମୟ ଆକସ୍ମିକ ଭାବେ ଏଭଳି କଠିନ ବା ବିପଦର ସମ୍ମୁଖୀନ ହୋଇଥାଏ ଯେ ସେ ସମୟରେ ତାଙ୍କୁ କୌଣସି ବୁଦ୍ଧିବାଟ ଦେଖାଯାଇନଥାଏ, କୌଣସି କୂଳ କିନାରା ନପାଇ ଦୁଃଖରେ ଭାଙ୍ଗି ପଡ଼େ। ଏଇଭଳି ଏକ ଆକସ୍ମିକ ବିପଦ ସମୟରେ ଆପଣ ଏହି ମହାମନ୍ତ୍ରକୁ 21 ଥର ମନେ ମନେ ଜପ କରନ୍ତୁ। ଆପଣଙ୍କୁ ଯଦି କେହି ଲୁହା ଶୁକୁଳରେ ବାନ୍ଧି ରଖିଥିବ ତେବେ ତାହା ମଧ୍ୟ ଆପେ ଆପେ ଖୋଲିଯିବ, କିନ୍ତୁ ଏହି ମନ୍ତ୍ରକୁ କେବେ ହେଲେ ପିଲାଙ୍କ ଖେଳ ଭାବି ଅଯଥାରେ ପ୍ରୟୋଗ କରିବେ ନାହିଁ। ମନ୍ତ୍ରଟି ହେଲା, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ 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 ହରେ ହରେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।